ଝୁକୁଛି ମଞ୍ଚ, ଜମୁଛି ଭିଡ଼। ସୀମାନ୍ତ ଉପାନ୍ତ ଇଲାକା ଖଡ଼ିଆଳରେ ଜମୁଛି ଖଡ଼ିଆଳ ମହୋତ୍ସବ 2024। 18 ବର୍ଷରେ ପଦାର୍ପଣ କରିଥିବା ଖଡ଼ିଆଳ ମହୋତ୍ସବରେ ଚଳିତ ବର୍ଷ ମହୀଶୂର ପ୍ୟାଲେସ୍ ସଦୃଶ ଆକର୍ଷଣୀୟ ମଞ୍ଚ ଲୋକଙ୍କ ମନ କିଣୁଛି। ସାଂସ୍କୃତିକ ସନ୍ଧ୍ୟାରେ ଡାଲଖାଇ ରସରକେଲି ଗୀତ ନାଚର ତାଳେତାଳେ ବିଳମ୍ବିତ ରାତି ଯାଏ ଝୁମୁଛନ୍ତି ଦର୍ଶକ। ଆମର ଏଇ ଖଡ଼ିଆଳ ମହୋତ୍ସବ ଅଞ୍ଚଳର ଗୋଟେ ଆଜ୍ଞା ଏତେ ବଡ଼ ମହୋତ୍ସବ ହେ ଲୋକ ଜଗିଥିସନ୍ ପ୍ରତ୍ୟେକ ବର୍ଷ ଗୋଟେ ହେବା ବୋଲିକିନା ଲୋକ ମହୋତ୍ସବ ପଞ୍ଜାବ ଆସାମ ବିହୁ ନାଚ ମାନେ ସବୁ ଆସନ୍। ଆମର ଅଞ୍ଚଳରେ ଏଇ ପାଖାପାଖି କେନ୍ ନବି ଖଡ଼ିଆଳ ମହୋତ୍ସବ ଏମିତି ପ୍ରୋଗ୍ରାମ ନି ହଉଛନ୍। ବର୍ଷକେ ସମସ୍ତେ ଘର ଜଗିଥିସନ୍, ଲୋକ ବାଗ ସମସ୍ତେ ଆସନ୍ ଜଗବାକେ। ସବୁଆଡ଼େ ସମସ୍ତେ ଆସିଛନ୍, ବହୁତ ଜାଗାରୁ ଆସିଛନ୍, ବହୁତ ଭଲ ଲାଗୁଛେ। ଏଇନେ ଗହଲି ବି ବହୁତ ହେଇଛନ୍, ମାନେ ଖୁସି ଲାଗୁଛେ ଯେ ଲୋକ ଆଜି ବି ଫୋକ୍ ଡ୍ୟାନ୍ସ କେ ଦେଖବା ଲାଗି, ଲୋକ ନୃତ୍ୟ ଦେଖବା ଲାଗି ଏତିକି ଲୋକ ଜମା ହଉଛନ୍। ଆଉ ସେମାନଙ୍କର ସୌକି ରହିଛେ ଆଜି ବି, ତ ବହୁତ ଖୁସି ଲାଗୁଛେ ସେମାନେ ଆସିକରି ଏଇଟାକେ ମଜା ନଉଛନ୍। ମହୋତ୍ସବ ନେଇ ଜନସମୁଦ୍ର ପାଲଟିଛି ଖଡ଼ିଆଳ ସହର। ଉଦ୍ଘାଟନ ଉତ୍ସବରେ ଐତିହାସିକ ଯୋଗୀ ମଠରୁ ମଶା ଯାତ୍ରା ବାହାରି ମହୋତ୍ସବ ମଞ୍ଚରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତିଦିନ ଦର୍ଶକଙ୍କ ଭିନ୍ନ ଭିନ୍ନ ଅଞ୍ଚଳର ଲୋକକଳାକୁ ଦେଖିବାକୁ ପାଇବେ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତ, ଲୋକସଙ୍ଗୀତକୁ ସଞ୍ଚୟ କରିକିରି ରଖବାର ବ୍ୟବସ୍ଥା ଏବଂ ତାକୁ ଉଜ୍ଜୀବିତ କରିବାର ବ୍ୟବସ୍ଥା, ପୁନର୍ଜୀବିତ କରିବାର ବ୍ୟବସ୍ଥା 18 ବର୍ଷ ହେଲା ଖଡ଼ିଆଳ ମହୋତ୍ସବ ଦ୍ୱାରା ପାଳିତ ହେଇ ଆସୁଛେ। ଏଥିରେ ଆମର 30 ଅଫିସର ଆଜି ପାଇଁ, ତା ସହିତ 3 ପ୍ଲାଟୁନ୍ ଫୋର୍ସ ମାଜିଷ୍ଟ୍ରେଟ୍ ସବୁ ଡିପ୍ଲୋମେଟ୍ ଅଛନ୍ତି। ଆମର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଦାୟିତ୍ୱରେ ଅଫିସରମାନଙ୍କୁ ଦିଆଯାଇଛି। ତା ସହିତ ପଡ଼ିଆରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଆଉ ଯେଉଁ ସ୍ପେଶାଲ 2 ଦିନ ଅଛି, 31 ତାରିଖ ଏବଂ 2 ତାରିଖ, ସେଥିରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ, ବହୁତ ମଧ୍ୟ ଫୋର୍ସ ସେଥିରେ ୟୁଟିଲାଇଜ୍ କରାଯିବ। ଜାନୁଆରୀ 29 ଆରମ୍ଭ ହୋଇଥିବା ଖଡ଼ିଆଳ ମହୋତ୍ସବ ଫେବୃଆରୀ 2 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 160ରୁ ଉର୍ଦ୍ଧ ଷ୍ଟଲ୍ ପଡ଼ିଥିବା ବେଳେ ମୀନା ବଜାର ସାଙ୍ଗକୁ ଷ୍ଟଲ୍ ବୁଲାର ମଜା ନେଉଛନ୍ତି ଦର୍ଶକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।